ଗ୍ରାମ ଗ୍ରାମ ତାରେ ଗୁପ୍ତ ମାରୁଣି ଲାଗିବ, ପୃଥିବୀ ହେବ କମ୍ପମାନ ବାସୁକି ଥରିବ, ଘର ରଡ଼ି ଗୋଟେ ଏକ ଶୂନ୍ୟରୁ ଶୁଭିବ, ରାଧାଚକ୍ର ସେବେଳରେ ବାହାରେ ହୋଇବ। ଦର୍ଶକ ବନ୍ଧୁ, ପୁଣି ସତ୍ୟ ହୋଇଛି ମାଳିକା, ପ୍ରଚଣ୍ଡ ଶବ୍ଦରେ ଥରି ଉଠିଲା ଓଡ଼ିଶା, ପୁଣି ଭୈରବୀ ଡାକ ଦେଇଛନ୍ତି, ପୁଣି ଥରି ଉଠିଲା ତିନି ଜିଲ୍ଲା। ଦର୍ଶକ ବନ୍ଧୁ, ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼ରେ ଶୁଭିଛି ପ୍ରଚଣ୍ଡ ଶବ୍ଦ, ଭୈରବୀ ପୁଣି ଡାକ ଦେଇଛନ୍ତି, ଭୟଙ୍କର ଭାବରେ ଶୁଭିଛି ଶବ୍ଦ। ଏ କ'ଣ ହୋଇଥାଇପାରେ ବୋଲି ଆପଣମାନେ ଭାବୁଛନ୍ତି। ଦର୍ଶକ ବନ୍ଧୁ, ମାଳିକାରେ ଲେଖା ଅଛି, କଳିଶସ୍ୟରେ ବାରମ୍ବାର ଶୂନ୍ୟରୁ ଶବ୍ଦ ଶୁଭିବ, ଅଜଣା ଶବ୍ଦ ବାରମ୍ବାର ଶୁଭିବ। ସତକୁ ସତ ଭୟଙ୍କର ଶବ୍ଦ ଶୁଭିଛି, ଭଦ୍ରକ, ଯାଜପୁରର କିଛି ଅଞ୍ଚଳକୁ ମଧ୍ୟ ଶୁଭିଛି ଏହି ପ୍ରଚଣ୍ଡ ଶବ୍ଦ, ଶୂନ୍ୟରୁ ଶୁଭିଛି। ତେବେ ଦର୍ଶକ ବନ୍ଧୁ, ଏ ଯେଉଁ ଶବ୍ଦ ବାରମ୍ବାର ଶୁଭି ଚାଲିଛି, ଏହାକୁ ବିଜ୍ଞାନ ମଧ୍ୟ ଖୋଜି ପାଇପାରୁନି। ଲୋକମାନେ ଶବ୍ଦ ଶୁଣି ଡରି ବାହାରକୁ ଦୌଡ଼ି ଆସୁଛନ୍ତି। 15-20 ଦିନ ପୂର୍ବରୁ ମଧ୍ୟ ବାଲେଶ୍ୱରରେ ଶୁଭିଥିଲା ଏମିତି ଭୟଙ୍କର ଶବ୍ଦ। ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ କହିଆସିଛୁ ଆଗରୁ, ଏ କୌଣସି ସାଧାରଣ ଶବ୍ଦ ନୁହଁ, ଏ ଭୈରବୀଙ୍କର ରଡ଼ି। ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼ରେ, ଯାଜପୁରରେ 11:35-11:40 ଭିତରେ ଶୁଭୁଛି ଏହିଭଳି ଭୟଙ୍କର ଶବ୍ଦ। ଦର୍ଶକ ବନ୍ଧୁ, ଏ ଶବ୍ଦ ଏତେ ପାୱାରଫୁଲ୍ ଥିଲା ଯେ କାଚ ଘର ଝରକା ଧଡ଼ଧଡ଼ କରି ଉଠିଥିଲା। ମାଳିଗାଁରେ ଲେଖା ଅଛି, ବାରମ୍ବାର ଭୈରବୀ ଡାକ ଶୁଭିବ, କଳିଯୁଗର ଶେଷ ସମୟରେ ଦେବାଦେବୀମାନେ ଶୂନ୍ୟରୁ ଡାକ ଦେବେ, ଆଗକୁ ଆହୁରି ଭୟଙ୍କର ଶବ୍ଦ ଶୁଭିବ। ଦର୍ଶକ ବନ୍ଧୁ, ମହାପୁରୁଷ ଲେଖିଛନ୍ତି, ଗ୍ରାମ ଗ୍ରାମ ତାରେ ଗୁପ୍ତ ମାରୁଣି ଲାଗିବ, ପୃଥିବୀ ହେବ କମ୍ପମାନ ବାସୁକି ଥରିବ, ଘର ରଡ଼ି ଗୋଟେ ଏକ ଶୂନ୍ୟରୁ ଶୁଭିବ, ରାଧାଚକ୍ର ସେବଳରେ ବାହାର ହୋଇବ। ମହାପୁରୁଷ କହିଲେ ପୃଥିବୀ କମ୍ପମାନ ହେବ, ମାନେ ପୃଥିବୀରେ ବାରମ୍ବାର ଭୂମିକମ୍ପ ହେବ, ଭୂମିକମ୍ପରେ ପୃଥିବୀ ଥରି ଉଠିବ, ଆଉ ସେହି ସମୟରେ ଶୂନ୍ୟରୁ ରଡ଼ି ଶୁଭିବ ବୋଲି ମଧ୍ୟ ମହାପୁରୁଷ କହିଛନ୍ତି। ଦର୍ଶକ ବନ୍ଧୁ, 600 ବର୍ଷ ପୂର୍ବରୁ ଲେଖା ହୋଇଥିବା ମାଳିକା ଭବିଷ୍ୟବାଣୀ ଆଜି ସତ୍ୟ ହେବାରେ ଲାଗିଛି। ଦେଖନ୍ତୁ, ମହାପୁରୁଷ କହିଥିଲେ କଳିଶସ୍ୟରେ ବାରମ୍ବାର ପ୍ରାକୃତିକ କ୍ଷତି ହେବ, ସତକୁ ସତ ବାରମ୍ବାର ଭୂମିକମ୍ପ, ସୁନାମି ହେଉଛି, ତୁର୍କୀ ଭଳି ଦେଶରେ ଭୂମିକମ୍ପ ଖତରନାକ ରୂପ ନେଇଛି। ମାଳିକାରେ ମଧ୍ୟ ଲେଖା ଅଛି, ଯାଜପୁରରେ ଭୈରବୀ ରଡ଼ି ଦେବେ, ତାପରେ ସାରା ବିଶ୍ୱରେ ଧ୍ୱଂସଲୀଳା ଆରମ୍ଭ ହେବ। ମାଳିକାରେ ଏହିପରି ଲେଖା ହୋଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜ ସାଙ୍ଗ ଅଲିଟିଙ୍କୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।